ଶୁଭ ସକାଳ ପିଲାମାନେ, କେମିତି ଅଛ? ଆଜି ତୁମର ପଞ୍ଚମ ଶ୍ରେଣୀର ବ୍ୟାକରଣ ଗୋଟେ ପଢ଼ିବ ହେଲା। ଆମର ଆଜି ଷଷ୍ଠ ବିଷୟଟା ପଢ଼ିବା, ଲିଙ୍ଗ ବିଷୟରେ ଅଛି। ଲିଙ୍ଗ କ'ଣ? ତୁମେ ପରିବାର ସାଙ୍ଗରେ ବାସ କରୁଛ, ବାପା, ମା, ଭାଇ, ଭଉଣୀ, ଦାଦା, ଖୁଡ଼ୀ, ଜେଜେବାପା, ଜେଜେମା, ଅଜା, ଆଈ, ବହୁତ ବନ୍ଧୁବାନ୍ଧବ ଦେଖୁଥିବ, ସାଙ୍ଗସାଥି। ତାହେଲେ ମା ଯେତେବେଳେ ତୁମକୁ ଡାକନ୍ତି, ମିତା ପାଣି ଗ୍ଲାସ ଦେଲୁ କି ରାଜୁ ଯାନା ବଜାରରୁ ସଉଦା ନେଇ ଆସିବୁ, ନାମ ଧରି ଡାକନ୍ତି କିଛି, ତ ଆମେ ନାମରୁ ଜାଣିପାରୁ ଲିଙ୍ଗ କ'ଣ, ନୁହେଁ କି? ମିତା, ମା କହିଲେ ମିତା ପାଣି ଗ୍ଲାସ ଦେଲୁ, ତାହେଲେ ମିତାଟା ହେଉଛି କ'ଣ? ଝିଅ ଜଣେ, ତାକୁ ଆମେ ସ୍ତ୍ରୀ ଜାତି ବାଚକ ବା ସ୍ତ୍ରୀ ଲିଙ୍ଗ ବୋଲି କହୁ। ରାଜୁ ବା ବାପା, ଭାଇ, ଦାଦା ଏମାନେ ହେଲେ କ'ଣ? ପୁଅ ଜାତି ବା ପୁରୁଷବାଚକ ଲିଙ୍ଗ ବୋଲି ଆମେ ତାକୁ କହିଥାଉ ବ୍ୟାକରଣରେ। ତାର ଲିଙ୍ଗର ଅର୍ଥ କ'ଣ? ଧର ଆମେ କହୁ ସେଠି କ'ଣ, ଦେଖ ଗାଈଟି କ୍ଷୀର ଦେଉଛି ବା ମାଳତୀ ଗାଈ ଦୁହିଁ ଆଣୁଛି। ସେଠି ମାଳତୀ କ'ଣ? ସ୍ତ୍ରୀଲିଙ୍ଗ, ଗୋଟେ ନାରୀ। ଗାଈ ମଧ୍ୟ ସ୍ତ୍ରୀଲିଙ୍ଗ, ଯେହେତୁ ସେ କ୍ଷୀର ଦେଉଛି। ତେଣୁ ସେଟା ହେଲା କ'ଣ? ସ୍ତ୍ରୀଲିଙ୍ଗ ବା ସ୍ତ୍ରୀବାଚକ ଶବ୍ଦ। ତାହେଲେ ଆମେ କୋଉଥିରୁ ଏଟା ଜାଣିବା? ଗୋଟେ ପଦରୁ ବା ଗୋଟେ ଶବ୍ଦରୁ ଆମେ ଲିଙ୍ଗ ବୋଲି ଜାଣିବା। ତାହେଲେ ଲିଙ୍ଗର ଦେଖ କ'ଣ ସଂଜ୍ଞା? ଯେଉଁ ଶବ୍ଦରୁ କୌଣସି ପୁରୁଷ ବା ସ୍ତ୍ରୀ ଜାତକ ଜାତିକି ବୁଝା ପଡ଼ିଥିବ ତାହାକୁ ଲିଙ୍ଗ ବୋଲି କୁହାଯାଏ। ତାହେଲେ ଲିଙ୍ଗ ଶବ୍ଦରୁ କୌଣସି ପୁରୁଷ ବା ସ୍ତ୍ରୀ ଜାତି ବୁଝା ପଡ଼ିଥିବ ତାହାକୁ ଲିଙ୍ଗ ବୋଲି କୁହାଯାଏ। ଲିଙ୍ଗର ପ୍ରକାରଭେଦ, ଲିଙ୍ଗ ହେଉଛି ଦୁଇ ପ୍ରକାର। ଉପର ଶ୍ରେଣୀରେ ଗଲେ ପୁଣି ଲିଙ୍ଗର ପରିମାଣ କ'ଣ ପ୍ରକାରଭେଦ ବି ବଦଳିଯିବ। ଏବେ ତୁମେ ଜାଣିବ ଲିଙ୍ଗ ହେଉଛି ଦୁଇ ପ୍ରକାରର, ସ୍ତ୍ରୀଲିଙ୍ଗ ଆଉ ପୁଲିଙ୍ଗ। ସ୍ତ୍ରୀ ଅର୍ଥ କ'ଣ? ମା, ମାଉସୀ, ପିଉସୀ, ଜେଜେମା, ଆଈ, ଭଉଣୀ, ତୁମ ସାଙ୍ଗ ମାନେ ସ୍ତ୍ରୀଲିଙ୍ଗ। ତେଣୁ ଯେଉଁ ପଦ ସ୍ତ୍ରୀ ବା ସ୍ତ୍ରୀ ଜାତିକୁ ସ୍ତ୍ରୀବାଚକ ଶବ୍ଦକୁ ବୁଝାଏ ତାହାକୁ ସ୍ତ୍ରୀଲିଙ୍ଗ ବୋଲି କୁହାଯାଏ। ପୁଲ୍ଲିଙ୍ଗ ସେଗୁଡ଼ା କ'ଣ? ଯେଉଁ ପଦ ପୁରୁଷ ବା ପୁରୁଷବାଚକ ଶବ୍ଦକୁ ବୁଝାଏ ତାହାକୁ ପୁଲ୍ଲିଙ୍ଗ ବୋଲି କୁହାଯାଏ। ମତେ କହିଲ ସ୍ତ୍ରୀଲିଙ୍ଗର ଉଦାହରଣ ଗୋଟେ ଦେଲ, କହିପାରିବ? ମାଳତୀ ଫୁଲ ତୋଳୁଛି, ସୀତା ଗୀତ ଗାଉଛି, ରୀତା ଆଜି ବିଦ୍ୟାଳୟକୁ ଆସିଛି। ତାହେଲେ ଏଟା କ'ଣ? ନାମ ଜାଣିଛୁ ଆମେ ସବୁ ସ୍ତ୍ରୀ ମାନେ କ'ଣ? ସ୍ତ୍ରୀ ଜାତି ବା ସ୍ତ୍ରୀ ଲିଙ୍ଗ। ପୁଲ୍ଲିଙ୍ଗର ସେଇଭଳିଆ କୁହ, ବାଘ କ'ଣ ବଣରେ ରହେ। ଯଦି ଆମେ ବାଘୁଣୀ ବୋଲି କହିବା ତାହେଲେ ସେଟା ହେଇଯିବ ସ୍ତ୍ରୀଲିଙ୍ଗ। ବାଘ ଯେହେତୁ ବାଘ ଆମେ କହୁଛେ ତାହେଲେ ସେ ହେଲା କ'ଣ? ପୁଲ୍ଲିଙ୍ଗ। ବାପା ବଜାରରୁ ମାଛ ଆଣିଛନ୍ତି। ଶ୍ୟାମ କାଲି କ'ଣ ଦୋଳି ଝୁଲିବାକୁ କୋଉଠି ଯାଇଥିଲା? ମେଳାକୁ ଯାଇଥିଲା। ତାହେଲେ ଏଗୁଡ଼ା କ'ଣ? ଏଇ ନାମରୁ ଆମେ ଜାଣିପାରୁଛେ ସ୍ତ୍ରୀଲିଙ୍ଗ ଆଉ ପୁଲ୍ଲିଙ୍ଗ ଭିତରେ ତଫାତଟା। ପୁଣି ଲିଙ୍ଗ ପରିବର୍ତ୍ତନର କିଛି ବିଧି ମଧ୍ୟ ରହିଛି ହେଲା। ଲିଙ୍ଗ ପରିବର୍ତ୍ତନର ବିଧି କେମିତି? ପ୍ରାଣୀ କହିଲେ ବୁଝୁଛ ନା କ'ଣ? ମନୁଷ୍ୟ ଶବ୍ଦ ଯେତେବେଳେ ଆମେ କରୁ ଲିଙ୍ଗ ପରିବର୍ତ୍ତନ କରୁ ତାର ବିପରୀତ ଶବ୍ଦ ଲଗେଇଦେଲେ ସେଟା କ'ଣ ହେଇଯାଏ? ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗ ହେଇଯାଏ ବା ସ୍ତ୍ରୀଲିଙ୍ଗରୁ ପୁଲ୍ଲିଙ୍ଗ ବୋଲି ହେଇଯାଏ। ବୁଝିପାରୁନଥିବେ? ଦେଖ ପ୍ରାଣୀବାଚକ କହିଲେ ଯେମିତି ବାପା, ବାପାଙ୍କର ବାପା ଲେଖିଲେ ବାପାଟା କ'ଣ ପୁଲ୍ଲିଙ୍ଗ ନା ସ୍ତ୍ରୀଲିଙ୍ଗ? ପୁଲ୍ଲିଙ୍ଗ। ବାପାର ବିପରୀତ ଶବ୍ଦ କ'ଣ କହିଲ? ମା। ମାଟା ହେଲା କ'ଣ? ସ୍ତ୍ରୀଲିଙ୍ଗ। ବୁଝିପାରିଲ? ଭାଇ, ଭାଉଜ, ଅଜା, ଆଈ, ଏଗୁଡ଼ା ବିପରୀତ ଶବ୍ଦ ଲଗେଇଦେଲେ ଏଟା ପ୍ରାଣୀବାଚକ ଶବ୍ଦ ପାଖରେ ବିପରୀତ ଶବ୍ଦ ଲଗେଇଲେ ସେଟା ଆମର ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗ ବା ସ୍ତ୍ରୀଲିଙ୍ଗରୁ ପୁଲ୍ଲିଙ୍ଗ ବୋଲି ହେଇପାରେ। ଆଉ ତାର କ'ଣ ବିଧି ଅଛି ଦେଖ ଲିଙ୍ଗ ପରିବର୍ତ୍ତନର? ଯେମିତି ଆକାର, ଦୀର୍ଘ ଇକାର, ଉଣି ଆଉ ଉଲି ଏଇ ପ୍ରତ୍ୟୟ ଲଗେଇଦେଲେ ଆମର ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗ ହେଇପାରେ। କେମିତି ଗୋଟେ ଦେଖିବା? ଆ ପ୍ରତ୍ୟୟ ଲଗେଇଲେ ଚପଳ, ଚପଳା, ସରଳ, ସରଳା। କ'ଣ ବହିରେ ଅଛି ହେଲା, ଦେଖିବ। ଦୀର୍ଘ ସ୍ଥିତି ଲଗେଇଲେ ଦେବରୁ ଦେବୀ, ସିଂହରୁ ସିଂହୀ, ଦୀର୍ଘ ହେଇପାରିଲା। ପୁଣି ଅଛି ଉଣି, ବାଘ, ବାଘୁଣୀ, ବାଘୁଣୀ, କେଳା, କେଲୁଣୀ, ଉଣି ପ୍ରତ୍ୟୟ ସେଟା। ତାପରେ ଉଲି ପ୍ରତ୍ୟୟ, ବେଙ୍ଗ, ବେଙ୍ଗୁଲି, ହଂସ, ହଂସୁଲି, ବଗ, ବଗୁଲି ହେଲା। ତୁମେ ଦେଖିବ। ତାପରେ ତୁମର କଥା ସରିଗଲା ବିଷୟଟି ଏତିକି। ଯୋଉ ପ୍ରତ୍ୟୟ ତମର ଯୋଉ ଯୋଉ ଜବ୍ କରିକି ହଉଛି ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗ, ସେଇ ପ୍ରତ୍ୟୟକୁ ତୁମେ ମନେ ରଖିବ ଯେ ଆ ପ୍ରତ୍ୟୟ, ଦୀର୍ଘ ଇ, ଉଣି, ଉଲି ଆଉ ପ୍ରାଣୀବାଚକ ଶବ୍ଦ ପାଖରେ ବିପରୀତ ଶବ୍ଦ ବସେଇଦେଲେ ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗର ପରିବର୍ତ୍ତନ ହେଇପାରେ। ତୁମର ସରିଗଲା ବିଷୟଟା। ଅଭ୍ୟାସଟା ଦେଖ, ଅଭ୍ୟାସଟା ବହୁତ ଆରାମସେ କରିପାରିବ। ଲିଙ୍ଗ କାହାକୁ କୁହାଯାଏ? ଡେଫିନେସନ୍ ଲେଖା। ପୁଲ୍ଲିଙ୍ଗ କାହାକୁ କୁହାଯାଏ? ସ୍ତ୍ରୀଲିଙ୍ଗ କାହାକୁ କୁହାଯାଏ? 5ଟା ଉଦାହରଣ ଦେଇକି ଲେଖିବ। ତାପରେ ଠିକ ଭୁଲ ଚିହ୍ନ ମାରିବ। ତାପରେ ଦେଖ, ନିମ୍ନଲିଖିତ ଶବ୍ଦଗୁଡ଼ିକର ସ୍ତ୍ରୀଲିଙ୍ଗ ପଦ ଲେଖିବ। ଯେମିତି ବାପା, ମା, ଅଜା, ଆଈ, ଦାଦା, ଖୁଡ଼ି, ଏଭଳିଆ ବିପରୀତ ଶବ୍ଦ ବସେଇଦେଲେ ତୁମର କ'ଣ ଲିଙ୍ଗ ପରିବର୍ତ୍ତନ ହେଇପାରିବ। ପାଣିପାଚକ